Hello student, Jay Jagannath. Welcome to Shri Jagannath Odia online tutorial. ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଆର୍ଆଇ ଏକ୍ଜାମ୍ର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଗ୍ରାମାର ପାଇଁ କୌଣସି ପ୍ରିପେୟାର ହେଇନାହାନ୍ତି, ତେବେ ଯାଇକି ଆମ ଚ୍ୟାନେଲରେ ଥିବା ଗ୍ରାମାର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର କନସେପ୍ଟ ଗୁଡ଼ିକ ସବୁ କ୍ଲିଅର୍ ହେଇଯିବ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଯାଇ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ କାରକର କିଛି ଏମ୍ସିକ୍ୟୁ ଗୁଡ଼ିକ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ରେ ଆଇଡ଼ିଆ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା, 1 ନମ୍ବର ଦେଇଛି, କୃଷକଟି ହଳ କରୁଅଛି। ତ ଏଠାରେ କୃଷକଟି ହଳ କରୁଅଛି, ଅର୍ଥାତ୍ କୃଷକ ହିଁ ଏଠାରେ କର୍ତ୍ତା ହେଉଛି। କି କୃଷକ। ତ ଏଠାରେ କେଉଁ କାରକ ହେବ ପିଲାମାନେ? କର୍ମକାରକ, କର୍ତ୍ତାକାରକ, କରଣକାରକ, ଅଧିକରଣ କାରକ। ଯେହେତୁ କୃଷକଟି ହଳ କରୁଅଛି, ତ ଏଠାରେ କୃଷକ ହେଉଛି କର୍ତ୍ତା। ତ ଆନ୍ସର୍ ହେଇଯିବ କର୍ତ୍ତାକାରକ। ତାପରେ ଆସିଲା 2 ନମ୍ବର, ହରିଶ ଖେଳୁଅଛି। ହରିଶ ଖେଳୁଅଛି। ତ ହରିଶ ଆସିଲା କ'ଣ? ହରିଶ ହେଉଛି ଏଠାରେ କିଏ ଖେଳୁଅଛି? ହରିଶ ଖେଳୁଅଛି। ତ ଏଠାରେ କର୍ତ୍ତା ହେଇଯିବ ହରିଶ। ସେଥିପାଇଁ ଆନ୍ସର୍ ହେଇଯିବ ଆମର କର୍ତ୍ତାକାରକ। ବୁଝିହେଲା? 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ମମିତା ପଢ଼ୁଅଛି। ତ ଏଠାରେ କର୍ତ୍ତା ହେଉଛି ମମିତା। ତ ସେଥିପାଇଁ ଏହାର ଆନ୍ସର୍ ହେଇଯିବ ପିଲାମାନେ କର୍ତ୍ତାକାରକ। ଆପଣମାନଙ୍କୁ ବହୁତ ଇଜି ହେବ। ଯଦି ଆପଣମାନେ ଏହାର କନସେପ୍ଟ କ୍ଲାସ୍ ଭିଡ଼ିଓଟା ଗୁଡ଼ିକ ଆପଣ ଦେଖିବେ, ତାହେଲେ ଆପଣମାନେ ଆନ୍ସର୍ ଗୁଡ଼ିକ ଆପଣଙ୍କର ଆପେ ଆପେ ଆସିଯିବ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ନୃସିଂହ ହିରଣ୍ୟକୁ ବଧ କଲେ। ତ ଏଠାରେ କର୍ତ୍ତା ଆସିଲା ଆମର ନୃସିଂହ। ସେଥିପାଇଁ ଆନ୍ସର୍ ହେଇଯିବ ଆମର କର୍ତ୍ତାକାରକ। 5 ନମ୍ବର କ୍ୱେଶ୍ଚନ୍କୁ ଯିବା, ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି। ତ ଏଠାରେ କିଏ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି ନା ଶିକ୍ଷକ। ତ ଶିକ୍ଷକ ଏଠାରେ ଆମର କ'ଣ ହେବ ନା କର୍ତ୍ତା। ତ ଆନ୍ସର୍ ହେଇଯିବ କର୍ତ୍ତାକାରକ। ବହୁତ ଇଜି ପିଲାମାନେ, ବାସ୍ ଖାଲି ଆପଣମାନଙ୍କୁ ବୁଝିବା ଦରକାର। ତାପରେ ଆମେ ଦେଖିବା 6 ନମ୍ବର, ରାମ ରାବଣକୁ ବଧ କଲେ। ତ ଏଠାରେ ରାମ ରାବଣକୁ ବଧ କଲେ। ତ ଏଠାରେ କ'ଣ ଆମର ଦ୍ୱିତୀୟ ବିଭକ୍ତି ହେଇଯିବ। କାହାକୁ ବଧ କଲେ ନା ରାବଣକୁ ବଧ କଲେ। ତ ଏଠାରେ କର୍ମ ହେଇଯିବ। ସେଥିପାଇଁ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ। ତ ଆନ୍ସର୍ ହେଇଯିବ ଆମର କର୍ମକାରକ। ସେହିପରି ଭାବରେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ। କାହାକୁ ମାରିଲେ? ଇନ୍ଦ୍ରଜିତକୁ ମାରିଲେ। ତ ଏଠାରେ ମଧ୍ୟ ଇନ୍ଦ୍ରଜିତ ହେଉଛି କର୍ମ। ତ କର୍ମକାରକ, ଦ୍ୱିତୀୟ ବିଭକ୍ତି ହେବ, କୁ ଲାଗିଛି। ତାପରେ ଦେଖିବା, ନୀତା ଭାତ ରାନ୍ଧୁଅଛି। ତ ଏଠାରେ କର୍ତ୍ତାର କର୍ମ ହେଉଛି କିଏ? ଭାତ। ତ ଆନ୍ସର୍ ହେଇଯିବ ଆମର କର୍ମକାରକ। ସେହିପରି ଭାବରେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ତ ଶିକ୍ଷକ କାହାକୁ ପଚାରିଲେ? ଛାତ୍ରମାନଙ୍କୁ ପଚାରିଲେ। ତ ଏଠାରେ ଆମର ଛାତ୍ରମାନଙ୍କୁ ମାନେ କର୍ମକାରକ ହେଲା। ପିଲାଟି କଲମରେ ଲେଖୁଅଛି। ତ ଏଠାରେ ପିଲାଟି କେଉଁଥିରେ ଲେଖିଲା? କଲମରେ ଲେଖିଲା। ତ ଲେଖିବାର ପ୍ରଧାନ ସହାୟକ କ'ଣ ହେଲା? କଲମ ହେଲା। ତ ଏଠାରେ ଆମର କରଣକାରକ ହେଇଯିବ। କରଣକାରକରେ ତୃତୀୟ ବିଭକ୍ତି ହେଲା। ସେହିପରି ହରି ସାଇକେଲରେ କଟକ ଗଲା। ହରି କେଉଁଥିରେ ଗଲା? ସାଇକେଲରେ ଗଲା। ତ ଏଠାରେ ତୃତୀୟ ବିଭକ୍ତି ହେଲା, କରଣକାରକ ହେଲା। ବୁଝିହେଲା? ସେହିପରି ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବର, ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ପ୍ରାଣୀମାନେ କାହା ଦ୍ୱାରା ଦେଖନ୍ତି? ଚକ୍ଷୁ ଦ୍ୱାରା। ତାହେଲେ ଏଠାରେ କ'ଣ ହେଇଯିବ? ପ୍ରଧାନ ସହାୟକ ଚକ୍ଷୁ। ସେଥିପାଇଁ ଏଇଟା କରଣକାରକ ହେଇଯିବ ତୃତୀୟ ବିଭକ୍ତିରେ। ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ତ ଘୋଡ଼ାରେ ହେଇଯିବ, ଏଇଟାର ଆମର କରଣକାରକ ହେଇଯିବ। କରଣକାରକରେ ତୃତୀୟ ବିଭକ୍ତି ହେଇଯିବ। 14 ନମ୍ବର କ୍ୱେଶ୍ଚିନ୍, ଦରିଦ୍ରକୁ ଭିକ୍ଷା ଦିଅ। ଦରିଦ୍ରକୁ ଭିକ୍ଷା ଅର୍ଥ କ'ଣ? ଯାହାକୁ ସମ୍ୟକ ରୂପେ କିଛି ଦାନ କରାଯାଏ। ତାହେଲେ ଏଠାରେ ଆମ ଚତୁର୍ଥୀ ବିଭକ୍ତିରେ କ'ଣ ହେବ? ଦରିଦ୍ରକୁ ମାନେ ଆମର ଏଠାରେ ହେଇଯିବ ସମ୍ପ୍ରଦାନ କାରକ। ଆନ୍ସର୍ ହେଇଯିବ ସମ୍ପ୍ରଦାନ କାରକ, ଅପସନ୍ ବି। ନରୀ ଅନ୍ଧକୁ ପଇସାଟି ଦେଲେ। ଅନ୍ଧକୁ ମାନେ କ'ଣ ହେଇଯିବ? ତ ଆନ୍ସର୍ ଏଠାରେ ସମ୍ପ୍ରଦାନ, ଚତୁର୍ଥୀ ହେଇଯିବ। କାହାକୁ ଦାନ କଲେ? ସମ୍ୟକ ଅର୍ଥରେ ଦାନ କରାଯାଏ। ତ ଏଇଟା ଆମର ହେଇଯିବ ସମ୍ପ୍ରଦାନ କାରକ। ସେହିପରି 16 ନମ୍ବର, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆଯାଏ। ବ୍ରାହ୍ମଣଙ୍କୁ ମାନେ ଏଠାରେ ଦାନ କରାଯାଏ। ତ ଏଠାରେ ସମ୍ପ୍ରଦାନ କାରକ ହେଇଯିବ। ଗଛରୁ ପତ୍ର ପଡ଼ିଲା। ଗଛରୁ ପତ୍ର ପଡ଼ିଲା ମାନେ କ'ଣ? ତ ଗଛରୁ ପତ୍ର ମାନେ ଅଲଗା ହେଲା। ଯେଉଁଟା ବସ୍ତୁ କି ବ୍ୟକ୍ତି ଯାହାଠାରୁ ପୃଥକ ହୋଇଯାଏ, ସେଟାର ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ହେବ। ତ ଗଛରୁ ପତ୍ର ପଡ଼ିଲା, ଏଇଟା କ'ଣ ହେଇଯିବ? ଅପାଦାନ କାରକ ହେଇଯିବ। କୂଅରୁ ପାଣି ଆଣ। ସେହିପରି ସେମ୍, କୂଅରୁ ପାଣି ଆଣ, ତ ଏଇଟା ବି ସେ ଅପାଦାନ କାରକ ହେଇଯିବ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ। ଫୁଲରୁ ଫଳ ହୁଏ। ଫୁଲରୁ ଫଳ ହୁଏ, ସେଇ ଅପାଦାନ କାରକ ହେବ, କାହିଁକିନା ଏଇଟା ପୃଥକ ହେଲା। ଫୁଲରୁ ଫଳ ଅଲଗା ହେଲା, ସେଥିପାଇଁ ଅପାଦାନ କାରକ ହେଇଯିବ। ସେହିପରି ଭାବରେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ସେହିପରି ଏଇଟା ଆମର ହେଇଯିବ ଅପାଦାନ କାରକ। ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ହେଲା। ତାପରେ ଦେଖିବା, ହରି ଚୌକିରେ ବସିଅଛି। ହରି ଚୌକିରେ ବସିଅଛି, ଏଇଟା କ'ଣ? ଏଇଟା ହେଇଯିବ ଆମର ଚୌକିରେ, ତ ରେରେ ଆସିବ ଆମର ଅଧିକରଣ କାରକ। ଅଧିକରଣରେ ଆମର ସପ୍ତମୀ ବିଭକ୍ତି ପିଲାମାନେ ହେଇଯିବ। ଓକେ। ବୈଶାଖ ମାସରେ ଆମ୍ବ ପାଚେ। ବୈଶାଖ ମାସରେ କ'ଣ? ଏଇଟା ଗୋଟେ ନିର୍ଦ୍ଦିଷ୍ଟ କୌଣସି ଆମର ଗୋଟେ ସମୟକୁ ବୁଝାଉଛି, ତ ସେଥିପାଇଁ ଆମର ଅଧିକରଣ କାରକ ହେଇଯିବ। ଅଧିକରଣ କାରକରେ ଆମର ଏଇଟା କ'ଣ ହେଇଯିବ ନା ସପ୍ତମୀ ବିଭକ୍ତି ହେଇଯିବ। ସେହିପରି 23 ନମ୍ବର କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ତାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏଇଟା ମଧ୍ୟ ମଧ୍ୟାହ୍ନରେ, ତ ରେ ମାନେ ଆସିବ, ଏଇଟା ସପ୍ତମୀ ବିଭକ୍ତି, ତ ଆନ୍ସର୍ ହେଇଯିବ ଅଧିକରଣ କାରକ। ତ ଆପଣମାନେ ଯଦି କାରକ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଯାଇକି ନିଶ୍ଚୟ ଭାବରେ କାରକ ଭିଡ଼ିଓ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କନସେପ୍ଟ ଗୁଡ଼ିକ ପୁରା ଭାବରେ କ୍ଲିଅର୍ ହେଇଯିବ। ତ ଏଇଟା ଥିଲା ଆଜିର MCQ discussion. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍।